ନମସ୍କାର, ରଶ୍ମି ହୋମ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜଗନ୍ନାଥ ମନ୍ଦିରରେ ରାମ ଖେଚୁଡ଼ି କିପରି ପ୍ରସ୍ତୁତ ହୁଏ, ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ରାମ ଖେଚୁଡ଼ି ବନାଇବା ପାଇଁ ଏଇସବୁ ପରିବାକୁ ନେଇଯିବା। କଖାରୁରୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ନେବା। ଆଳୁ, ବିନ୍ସ, ବିଟ୍, ଗାଜର, ଏଠି ଆପଣମାନେ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଏଇସବୁ ମସଲାକୁ ନେଇଯିବା। ଡାଲଚିନି, ଲବଙ୍ଗ, ଗୁଜୁରାତି, ଜିରା, ଗୋଟେ ଚକ୍ରି, ଫାଳେ ଜାଇଫଳ, ଗୋଲମରିଚକୁ ଗୁଣ୍ଡ କରିକି ନେବା। ଏବେ ଆମେ ହାଫ୍ କପ୍ ମୁଗ ଡାଲି ନେଇଯିବା, ହାଫ୍ କପ୍ ହରଡ଼ ଡାଲି ନେଇଯିବା। ଡାଲି ହାଫ୍ ହାଫ୍ ମିଶିକି 1 କପ୍ ହେଲା। 1 କପ୍ ଚାଉଳ, ବାସୁମତୀ ଚାଉଳକୁ ଦେଇକି ପାଣିରେ 15 ମିନିଟ୍ ଭିଜେଇ ରଖିବା। ଏବେ ତାକୁ ଭଲ ଭାବରେ ଧୋଇକିରି ଆମେ ସେଥିରୁ ପାଣିକୁ ନିଗାଡ଼ି ନେବା। ଏବେ କଡ଼େଇରେ ଆମେ ଗୁଆ ଘିଅ ଦେଇଦେବା। ଏହାକୁ ଘିଅରେ ବନେଇଲେ ବହୁତ ବଢ଼ିଆ ଲାଗେ। ତ ଏବେ କିଛି ଡ୍ରାଏ ନଟ୍ସକୁ ଆମେ ଭାଜି ନେବା। ବାଦାମ, କାଜୁକୁ ଏଇଠି ମୁଁ ଭାଜି ନେଇଛି। ଆପଣମାନେ ଚାହିଁଲେ ଏଠି କିସମିସ୍ ମଧ୍ୟ ଦେଇପାରିବେ। ଏସବୁକୁ ଭାଜିକି କାଢ଼ି ନେବା। ସେଇ ଘିଅରେ ଆମେ ଟିକେ ଜିରାକୁ ଫୁଟେଇ ଦେବା। ଏବେ ଯେଉଁ ସବୁ ପରିବା ନେଇଥିଲେ, ସେସବୁ ପରିବାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ପରିବାରୁ ଯେମିତି କଞ୍ଚା ସ୍ମେଲଟା ଯିବ ହରି। ତ ଏବେ ପରିବା ଭାଜି ହୋଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଚାଉଳ, ଡାଲି ଧୋଇକି ରଖିଥିଲେ ଦେଇଦେବା। କିଛି କୋରା ଅଦା, ତେଜପତ୍ର, ସ୍ୱାଦ ହିସାବରେ ଲୁଣ, ଟିକେ ହଳଦୀ ଦେଇକରି ଆମେ ଚାଉଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଭାଜି ନେବା। ଚାଉଳକୁ ଟିକେ ଭାଜିଦେଲେ ନା ପୁରା ଖେଚୁଡ଼ିଟା ପୁରା ଗୋଟା ଗୋଟା ହେଇକି ରହେ, ବଢ଼ିଆ ହୁଏ। ତ ଏବେ ଆମେ 2 କପ୍ ଡାଲି ଚାଉଳ ହେଇକି 2 କପ୍ ନେଇଥିଲେ, ଏବେ ସେଥିରେ 4 କପ୍ ଆମେ ପାଣି ଦେଇଦେବା। ଏସବୁକୁ ସେଥିରେ ଟିକେ ଯେଉଁ ଡ୍ରାଏ ନଟ୍ସ ସବୁ ଭାଜିକି ରଖିଥିଲେ, ସେକୁ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ କରିକି ବସେଇ ନେବା। ଏବେ ଦେଖନ୍ତୁ, ଚାଉଳ ପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଚାଉଳ କେମିତି ଖଣ୍ଡ ହୋଇଯାଉଛି। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ମିଶାଇ ନେବା। ଯେଉଁ ମସଲା ମୁଁ ଆପଣମାନଙ୍କୁ ଦେଖାଇଥିଲି, ସେ ମସଲାକୁ ଭାଜିବେ ନାହିଁ, ସେମିତି କଞ୍ଚାରେ ଏବେ ମୁଁ ଗୁଣ୍ଡ କରିକି ରଖିଥିଲି। ଏ ମସଲାକୁ ଏବେ ଆମେ ଦେଇଦେବା। ଏବେ ଆମେ କିଛି ନଡ଼ିଆ କୋରାକୁ ଏଥିରେ ଦେଇଦେବା। ହାଫ୍ ଚାମଚ ପୁଣି ଗୁଆ ଘିଅ ଦେଇଦେବା। ଖେଚୁଡ଼ି ଖାଇବା ପାଇଁ ଟିକେ ହାଲକା ମିଠା ଲାଗିଥାଏ, ତ ଏଠି ଆମେ ଟେଷ୍ଟ ହିସାବରେ ଚିନି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବାସ୍ନାରେ ତ ଏକଦମ ଘର ମହକି ଉଠେ। ଆପଣମାନେ ଥରେ ଏମିତି ନିଶ୍ଚୟ ବନାନ୍ତୁ। ପର୍ବପର୍ବାଣୀ ମାନଙ୍କରେ ଏମିତି ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।